ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଭଲ କାମ କରୁଥିବେ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୋର ପ୍ରଥମ ମାଣବସା ଗୁରୁବାର। ଏଠି ମୁଁ ଝୋଟି ପକେଇଛି। କଳସ ପାଇଁ ପିତ୍ତଳ ନୋଟାରେ ଟିକେ କ୍ଷୀର ଦେଇକି, ତା ଦେହରେ ହଳଦୀ ଲଗେଇକି, ତା ତଳେ ଦୁବ ବରକୋଳି ପତ୍ର ରଖିକି, ତା ତଳେ ଧାନ ରଖିକି, ତା ଦେହରେ ଟିକେ ସିନ୍ଦୁର ଲଗା ହବ। ତାପରେ ଧାନକୁ ତଳେ ରଖିକି ତା ଉପରେ ଧାନ ଉପରେ ମାଣ ତିନିଟା ରଖିକି, ତା ଦେହରେ ହଳଦୀ, ଗୁଆ, କଉଡ଼ି ଲଗେଇକି ରାକ୍ଷୀ ହବ। ତା ଉପରେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତା ଧୋଇ ଥୋଇ ବଟି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀ ମୂଳା, କଦଳୀ ରଖାହବ ଖଟୁଲି ଉପରେ। ଗଇଛ ଫୁଲ, ବେତ ଆଦି ରଖାଯାଏ କଳସ ଖଟୁଲି ଉପରେ। ପୁରୁଷ ଆପଣାର କୁଳ ମର୍ମ ନ ଛାଡ଼ନ୍ତି।